Hello friends, welcome to Shriram Academy. ଦେଖ ପିଲେ, ଆମେ ଟେନ୍ଥ କ୍ଲାସ୍ ବା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଯାହା ଅଛି ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ, ଯାହାକି ଦଶମ ଶ୍ରେଣୀ ପରୀକ୍ଷାରେ ଗ୍ୟାରେଣ୍ଟି କୋଶ୍ଚିନ୍। ଏହା ହେଉଛି ଗ୍ୟାରେଣ୍ଟେଡ଼ କୋଶ୍ଚିନ୍। ଏହି 40ଟି କୋଶ୍ଚିନ୍ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କରିଦେଲେ ତୁମର ନିଶ୍ଚୟ ମନେ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଲକ୍ଷ୍ମୀକାନ୍ତ ପଲ୍ଲୀ କବି, ସ୍ୱଭାବ କବି, ବ୍ୟାସ କବି, କାନ୍ତ କବି। କ'ଣ ମୁଁ କହିଦେଇଛି ଆଗୁଆ? କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ଯୁଗ ନା ରୀତି ଯୁଗ? ସତ୍ୟବାଦୀ ଯୁଗ। କେଉଁ ଯୁଗ? ସତ୍ୟବାଦୀ ଯୁଗ। କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ମୁକୁର ନୁହଁ, ସତ୍ୟବାଦୀର ତ ନୁହଁ, ଗୋପବନ୍ଧୁ ଦାସ ଥିଲେ, ଉତ୍କଳ ସାହିତ୍ୟର ନୁହଁ। କରେକ୍ଟ ଆନ୍ସର ହେଉଛି କ'ଣ? ଡଗର। ତାପରେ 4 ନମ୍ବର କୋଶ୍ଚିନ୍କୁ ଦେଖିବା। 4 ନମ୍ବର କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? କେତେ ମସିହାରେ ବନ୍ଦେ ଉତ୍କଳ ଜନନୀ ରଚନା ହେଇଥିଲା? 1903 ନା 1905 ନା 1912 ନା 1915? The correct option is 1912। ତାପରେ ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଅସହଯୋଗ ଆନ୍ଦୋଳନରୁ ନୁହଁ, ପାଇକ ବିଦ୍ରୋହରୁ ନୁହଁ, ଲବଣ ସତ୍ୟାଗ୍ରହରୁ ନୁହଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 6, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶାର ରାଜ୍ୟ ସରକାରଙ୍କ ଦ୍ୱାରା ମର୍ଯ୍ୟାଦା ଲାଭ କରିଛି? କେଉଁ ସଙ୍ଗୀତ ରୂପେ? ରାଜ୍ୟ ସଙ୍ଗୀତ ରୂପେ। ତାପରେ କୋଶ୍ଚିନ୍ ନମ୍ବର 7, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର ଜନକଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? କିଏ? ଉତ୍କଳ ସମ୍ମିଳନୀ, ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ ପ୍ରେରଣା ଦେଇଥିଲେ। ତାପରେ କୋଶ୍ଚିନ୍ ନମ୍ବର 8, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଦେଖିଦିଅ ଭଲରେ। ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ମାନବ ସେବା। ତେଣୁକରି କ'ଣ ହେବ? ଅପସନ୍ ଏ, ବି, ସି, ଡିରେ ଦେଇଦେଇ ସବୁଗୁଡ଼ିକ, ତେଣୁ option D is the correct answer. Vande Utkal Janani ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଜନନୀ ବା ନିଜ ମାତା ସହିତ କବି ତୁଳନା କରିଛନ୍ତି। ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? ଓଡ଼ିଶାର ପୁରାତନ ନାମ କ'ଣ? କଳିଙ୍ଗ ହେବ, ଉତ୍କଳ ହେବ, ଉଡ୍ର ହେବ। ତେଣୁକରି ସବୁଗୁଡ଼ିକ ହେଉଛି କରେକ୍ଟ ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର 11 ଦେଖିବା। କୋଶ୍ଚିନ୍ ନମ୍ବର 11 କ'ଣ ରହିଛି ଟିକେ ଜୁମ୍ କରିଦେବା। ଜାତୀୟ ସ୍ତରରେ କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ ଜାତୀୟ ସ୍ତରରେ? କେଉଁ ସଙ୍ଗୀତ ସହ? ଜନଗଣ ମନ ଅଧି ନା ସାରେ ଯାହା ସେ ଆସେ ନା ବନ୍ଦେ ମାତରମ୍ ନା ଧନ୍ୟ ଧାନ୍ୟ? ଏଇଟା କ'ଣ ହେବ? ଏଇଟା କ'ଣ ହେବ? ବନ୍ଦେ ମାତରମ୍। କାନ୍ତ କବି ରଚିତ ସ୍ମରଣୀୟ ଉପନ୍ୟାସଟି କ'ଣ? ଲକ୍ଷ୍ମୀକାନ୍ତ ଯେଉଁ ରଚନା କରିଥିଲେ ସ୍ମରଣୀୟ ଉପନ୍ୟାସଟି କ'ଣ? କଣା ମାମୁଁ। ତାପରେ କୋଶ୍ଚିନ୍ ନମ୍ବର 13 ଦେଖିଦେବା। ଚାରୁ ହାସମୟ ଓ ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? ଉତ୍କଳ ଜନନୀକୁ। ଉତ୍କଳ ଜନନୀକୁ। କବି କେଉଁ ଭାବରେ ଉତ୍କଳ ଜନନୀକୁ ସମ୍ମାନ ପ୍ରକଟ କରିଛନ୍ତି? କେଉଁ ଭାବରେ ସମ୍ମାନ ପ୍ରକଟ କରିଛନ୍ତି? କ'ଣ କରି? ବନ୍ଦନା କରି। ତାପରେ କବିତାରେ ପୟୋଧି ଶବ୍ଦ କାହାକୁ କୁହାଯାଏ? ପୂତ ପୟୋଧି ବି ଧୌତ ଶରୀର। ପୂତ ମାନେ ପବିତ୍ର, ପୟୋଧି ମାନେ କ'ଣ? ପୟୋଧି ମାନେ କ'ଣ? ପୟୋଧି ମାନେ ହେଉଛି ସମୁଦ୍ର ବା ସାଗର। ତାପରେ କୋଶ୍ଚିନ୍ ନମ୍ବର 16, ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୌତ କରୁଛି? କିଏ ଧୌତ କରୁଛି? ପୟୋଧି। ପୟୋଧି ତ ଦେଇନି, କ'ଣ ଦେଇଛି? ସମୁଦ୍ର। ତେଣୁକରି କ'ଣ ହେବ? ସମୁଦ୍ର। ତାପରେ କୋଶ୍ଚିନ୍ ନମ୍ବର 17କୁ ଦେଖିବା। କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହଁ? କେଉଁଟା ଗୋଟେ ସମୁଦ୍ରର ପ୍ରତିଶବ୍ଦ ନୁହଁ? ସାଗର ତ ପ୍ରତିଶବ୍ଦ, ସିନ୍ଧୁ, ବାରିଧି ତିନିଟା ଯାକ, ତଟିନୀ। ତଟିନୀ ସମୁଦ୍ରର ପ୍ରତିଶବ୍ଦ ନୁହଁ। ତଟିନୀ ଅର୍ଥ କ'ଣ? ନଦୀ। ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି କବି କହିଛନ୍ତି? କେଉଁ ବୃକ୍ଷମାନ ସବୁ ସମୁଦ୍ର ତଟରେ ଶୋଭା ପାଉଛନ୍ତି? ଏଇଟା କେତେ? କୋଶ୍ଚିନ୍ ନମ୍ବର 18, କରେକ୍ଟ ଆନ୍ସର ହେଉଛି କ'ଣ? ତାଳ ତମାଳ ସୁଶୋଭିତ ତୀରା, ତାଳ ଓ ତମାଳ। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ରର ଜଳଧାରାକୁ କବି କେଉଁ ଭାବରେ ବର୍ଣ୍ଣନା କରିଛନ୍ତି ଆମେ ଦେଖିଦେବା। କେଉଁ ଭାବରେ? ପୂତ ପୟୋଧି ବିଧୌତ ଶରୀର, ପୂତ ବା ପବିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। କବିତାରେ ତଟିନୀ ଶବ୍ଦର ଅର୍ଥ କ'ଣ? ତଟିନୀ ଅର୍ଥ ନଦୀ କହିଦେଇଛି। ତାପରେ କୋଶ୍ଚିନ୍ ନମ୍ବର 21କୁ ଦେଖିବା। କେଉଁଟି ତଟିନୀ ଶବ୍ଦର ପ୍ରତିଶବ୍ଦ ନୁହଁ? ସରିତି ମାନେ ନଦୀ, ନିମ୍ନଗା ମାନେ ତଟିନୀ ମାନେ ନଦୀ, ନଦୀ ମାନେ ନଦୀ ତଟିନୀ। ନିର୍ଝର, ନିର୍ଝର ନୁହଁ, ନିର୍ଝର ମାନେ କ'ଣ? ଝରଣା। ତା ଦେଖିବା ତଟିନୀର ଶୁଭ୍ର, ତଟିନୀକୁ କାହିଁକି ଶୁଭ୍ର କୁହାଯାଇଛି? କାହିଁକି ତଟିନୀକୁ ଶୁଭ୍ର କୁହାଯାଇଛି? ସ୍ୱଚ୍ଛ ଜଳ ଧାରଣ କରୁଥିବାରୁ। କ'ଣ ଧାରଣ କରୁଥିବାରୁ? ସ୍ୱଚ୍ଛ ଜଳ ଧାରଣ କରୁଥିବାରୁ। ପିଲାମାନେ ଦେଖ, ଚ୍ୟାନେଲକୁ ଯଦି ନୂଆ ଆସିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିକି ରଖିଦେବ। ଚ୍ୟାନେଲ୍ ନାଁ କ'ଣ ମନେ ରଖିଦିଅ? ଶ୍ରୀରାମ ଏକାଡେମୀ, ଶ୍ରୀରାମ ଏକାଡେମୀ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23 ଦେଖିଦେବା। ଉତ୍କଳ ମାତା ନଦୀ ତଟରେ କେଉଁ ପ୍ରକାର ପବନରେ ଉଲ୍ଲସିତ? କେଉଁ ପ୍ରକାର ପବନରେ ଉତ୍କଳ ମାତାର ଉଲ୍ଲସିତ? ଶୀତଳ। ତାପରେ ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍କଳ ମାତାର ପରିବେଶ କାହାର କଳରବରେ ମୁଖରିତ? କାହାର? ପଶୁମାନଙ୍କର ନା ଝଡ଼ ନା ଶିଶୁମାନଙ୍କର ନା ପକ୍ଷୀମାନଙ୍କ? ପକ୍ଷୀମାନଙ୍କର। ତାପରେ ଦେଖିବା, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ନୀଳ ଭୂଧରମାଳା ସାଜେ ତରଙ୍ଗେ, ତରଙ୍ଗ ପରି। କିପରି? ତରଙ୍ଗ ପରି। ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ କହିଦିଅ। ପର୍ବତମାଳା, ଘଞ୍ଚ ଅରଣ୍ୟ ନା ସମୁଦ୍ର, ନଦ ନଦୀ, କେଉଁଥିରେ? ଘଞ୍ଚ ଅରଣ୍ୟ। ଭୂଧରମାଳା କାହାକୁ କୁହାଯାଇଛି? ଭୂଧରମାଳା, ନୀଳ ଭୂଧରମାଳା ସାଜେ ତରଙ୍ଗେ କାହାକୁ କୁହାଯାଇଛି? ପର୍ବତ ଗୁଡ଼ିକୁ। ତାପରେ କୋଶ୍ଚିନ୍ ନମ୍ବର 28କୁ ଦେଖିଦେବା। କେଉଁଟି ଭୂଧର ଶବ୍ଦର ପ୍ରତିଶବ୍ଦ ନୁହଁ? ଗିରି ହେବ, ଶୈଳ ହେବ, ଶିଖିର ହେବ, କାନନ ହେବନି, କାରଣ କାନନ ଅର୍ଥ ହେଉଛି ଜଙ୍ଗଲ। ତାପରେ ଦେଖିବା, ନୀଳ ପର୍ବତ ଆକୃତ ଉତ୍କଳ ଜନନୀଙ୍କ ଦେହକୁ କିଏ ସଜାଇ ଦେଇଛି? ତରଙ୍ଗ। ଘନ ଘନ ବନଭୂମି, ଘନ ଘନର ଅର୍ଥ କ'ଣ? ଘନ ଘନର ଅର୍ଥ କ'ଣ? ନିଘଞ୍ଚ। ତାପରେ ଦେଇଦେଇଛି କ'ଣ? କୋଶ୍ଚିନ୍ ନମ୍ବର 30, କୋଶ୍ଚିନ୍ ନମ୍ବର 30 ସଜାଇଛି ପିଲାମାନେ। କୋଶ୍ଚିନ୍ ନମ୍ବର 31କୁ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 31କୁ ଦେଖିବା। ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତ? ଧାନ କ୍ଷେତ। ତାପରେ ଦେଇଦେଇଛି, ଉତ୍କଳ ଜନନୀଙ୍କର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନପ୍ରଦ ଶୀତ ନେତ୍ରା ମାନେ କ'ଣ? ନେତ୍ରା ମାନେ ଜ୍ଞାନ ବିଜ୍ଞାନ ଦ୍ୱାରା ଆଲୋକରେ ଉତ୍କଳ ମାତାଙ୍କର ଚକ୍ଷୁ ସୁଶୋଭିତ। ତାପରେ ଦେଖିଦେବା ପିଲାମାନେ, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ପିଲାମାନେ ଦେଖିଦେବ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀଙ୍କ ପବିତ୍ର? କେଉଁମାନଙ୍କର? ଯୋଗୀ ଋଷି ନା ମହାନ କବି? ଯୋଗୀ ଋଷିଗଣ କୁଟଜ ପବିତ୍ର, ଯୋଗୀ ଋଷିଗଣ ଉଟଜ ପବିତ୍ର। ଉଟଜ ମାନେ କୁଡ଼ିଆ, କୁଡ଼ିଆ ହେଉଛି ପବିତ୍ର। ଯୋଗୀ ଋଷିମାନଙ୍କର କୁଡ଼ିଆ ଯୋଗୁଁ ଉତ୍କଳ ପବିତ୍ର ବୋଲି ଏଠାରେ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବର୍ଣ୍ଣନା କରିଛନ୍ତି। ଉଟଜ ଶବ୍ଦର ଅର୍ଥ କ'ଣ? କୁଡ଼ିଆ କହିଦେଇଛି। ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକ ସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? କ'ଣ ଶୋଭା ପାଉଛି? ଧାର୍ମିକ ଓ ଆଧ୍ୟାତ୍ମିକ ମାନେ କ'ଣ? ଆଖି ବୁଜିକି ପିଲାମାନେ ତୁମେ ମନ୍ଦିର ମାରିଦେବ। କୋଶ୍ଚିନ୍ ନମ୍ବର 36, ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକ କ'ଣ? ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ପବିତ୍ର ମୂଳ ଗୁଡ଼ିକ କ'ଣ? ତୀର୍ଥ ହେବ। ଉତ୍କଳ ଜନନୀଙ୍କର ବେଶ କେଉଁଥିରେ ଶୋଭା ପାଉଛି? କେଉଁଥିରେ ଶୋଭା ପାଉଛି? ଶସ୍ୟକ୍ଷେତ୍ର, ଚାରୁକଳା, ନଦୀର ସ୍ୱଚ୍ଛ ଜଳ, ପର୍ବତମାଳା। ଚାରୁକଳା। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ନଦ ନଦୀ। ନେକ୍ସଟ କୋଶ୍ଚିନ୍, ଉତ୍କଳ ମାତାଙ୍କର ଶରୀର କାହା ରକ୍ତରେ ଅନୁରଞ୍ଜିତ? ଉତ୍କଳ ମାତାର ଶରୀର କାହା ରକ୍ତରେ ଅନୁରଞ୍ଜିତ? କାହା ରକ୍ତରେ? ଶତ୍ରୁଙ୍କର ରକ୍ତରେ। ଉତ୍କଳ ଭୂମିର ସୁରବର ବୋଲି କବି କାହାକୁ ଆଖ୍ୟା ଦେଇଛନ୍ତି? ଶ୍ରେଷ୍ଠ ଯୋଦ୍ଧା। ସୁରବର ମାନେ କ'ଣ? ଶ୍ରେଷ୍ଠ ଯୋଦ୍ଧା। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୁଅନ୍ତି? କେଉଁମାନେ? ବିଦ୍ୱାନ ମାନେ। କୃତବର ଶବ୍ଦର ଅର୍ଥ କ'ଣ? କୋଶ୍ଚିନ୍ ନମ୍ବର 42 ଦେଖିଦେବା। କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି କ'ଣ? ଜ୍ଞାନୀ ଗୁଣୀ ବ୍ୟକ୍ତି, ଜ୍ଞାନୀ ଓ ଗୁଣୀ ବ୍ୟକ୍ତି। ତାପରେ ଦେଖିବା, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? କାହାର ଦେଖିଦେବା। ଉତ୍କଳ ଜନନୀଙ୍କର। ତାପରେ ଦେଖିବା ଆମେ କେତେ ନମ୍ବର କୋଶ୍ଚିନ୍, ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାର ବନ୍ଦନା କରିଆସିଛନ୍ତି? ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାର ବନ୍ଦନା କରିଆସିଛନ୍ତି? ମହାନ କବି। ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା? ଜାତୀୟତାବାଦୀ ହେଇପାରିବ, ମାତୃଭୂମି ପ୍ରଶଂସକ ହେଇପାରିବ, ଦେଶାତ୍ମକ ବୋଧ କହିପାରିବ। ତେଣୁକରି କ'ଣ ହେବ? ସବୁଗୁଡ଼ିକ ହେଉଛି କରେକ୍ଟ ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର 46କୁ ଧ୍ୟାନ ଦେବା। ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ଏହି ଗୀତିକା ଦେଶାତ୍ମବୋଧ ତୁମେମାନେ କହିପାରିବ। କ'ଣ? ଦେଶାତ୍ମବୋଧ ହେଉଛି କରେକ୍ଟ ଆନ୍ସର୍। ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତ କବି ଅନ୍ୟ କେଉଁ କବିତାରେ ଖୁବ୍ ଲୋକପ୍ରିୟ? କ'ଣ ଗୋଟେ ଲେଖିଥିଲେ କାନ୍ତ କବି ଯେ ବନ୍ଦେ ଉତ୍କଳ ଜନନୀକୁ ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି ଅନ୍ୟଥିରେ ମଧ୍ୟ ଲୋକପ୍ରିୟ ହୋଇଛି। ସବୁଥିରୁ ବଞ୍ଚିତ କରି। ଜାତୀୟ ଭାବ, ଦେଶପ୍ରୀତି, ଜାତୀୟ ବୀର ବନ୍ଦନା ଗୁଡ଼ିକ କବିତାର କାନ୍ତ କବିଙ୍କର କେଉଁ କବିତାରେ ସ୍ଥାନିତ? କେଉଁ କବିତାରେ ସ୍ଥାନିତ ଦେଖିଦେବା। Question number 48, question number 48 ଦେଖିଦେବା, କେଉଁଥିରେ ତାଙ୍କର ସ୍ଥାନିତ? ଜାତୀୟ ସଙ୍ଗୀତ ଅଛି, ଜୀବନ ସଙ୍ଗୀତ, ଦୁନ୍ଦୁବି, ଗୀତାଞ୍ଜଳି। ତେଣୁକରି କ'ଣ ହେଇଯିବ? ଜାତୀୟ ସଙ୍ଗୀତ ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ଏଇଟା ବନ୍ଦେ ଉତ୍କଳ ଜନନୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସରିଗଲା। ତାପରେ ଆମେ ଦେଖିବା ନେକ୍ସଟ ଚାପ୍ଟର ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ରାଘବଙ୍କ ମାନେ ରାମଚନ୍ଦ୍ର କିପରି ଲଙ୍କା ପାଇଁ ଯାତ୍ରା ଅନୁକୂଳ କରିଥିଲେ। ତୁମ ଯେଉଁ 10ମ କ୍ଲାସ୍ର ସାହିତ୍ୟ ବହିରେ ଅଛି, ତାର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତୁମ ପାଇଁ ଆଣିଦେବି। ତେଣୁକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।